ହ୍ୟାଲୋ ଏଭ୍ରିୱାନ୍, ଆମେ ଯେଉଁ ସ୍ପୋକନ୍ ଇଂଲିଶ କ୍ଲାସ୍ ଷ୍ଟାର୍ଟ କରିଛେ, ଆଜି ହେଉଛି ତା'ର ଡେ 3। ଆମେ ଏକଦମ ଜିରୋରୁ ଏବଂ ବେସିକ୍ ଲେଭେଲରୁ ସ୍ପୋକନ୍ ଇଂଲିଶ ଶିଖୁଛେ। ଗାଇଜ୍, ଆଜି ଆମେ ଆଡ଼ଜେକ୍ଟିଭକୁ ନେଇକି କିପରି ବେସିକ୍ ସ୍ପୋକନ୍ ଇଂଲିଶ ଶିଖିପାରିବା, ସେଇଟା ଦେଖିବା। ଆଡ଼ଜେକ୍ଟିଭକୁ ନେଇକି ଆମେ ଆଜି ବାକ୍ୟ ଗଠନ କରିବା। ପ୍ରଥମେ ଜାଣିନେବା ଆଡ଼ଜେକ୍ଟିଭ କ'ଣ। ଆଡ଼ଜେକ୍ଟିଭ ହେଉଛି ଗୋଟିଏ ଶବ୍ଦ ଯାହା କୌଣସି ବ୍ୟକ୍ତି ବା ଜିନିଷ ବିଷୟରେ ବର୍ଣ୍ଣନା କରେ। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ। ମୁଁ ପ୍ରଥମେ ଗୋଟେ ବାକ୍ୟ କହୁଛି, ଶୁଣନ୍ତୁ। ମୁଁ ଜଣେ ରାଗି ଲୋକ। ମୋ ବିଷୟରେ କିଏ ବର୍ଣ୍ଣନା କରୁଛି? କେଉଁ ଶବ୍ଦଟି? ରାଗି। ମୁଁ କି ମୁଁ କ'ଣ ନା ମୁଁ ଜଣେ ରାଗି ଲୋକ। ରାଗି ଶବ୍ଦଟି ମୋ ବିଷୟରେ ବର୍ଣ୍ଣନା କରୁଛି ଯେ ମୁଁ ହେଉଛି ରାଗି। ଏ ରାଗି ଶବ୍ଦଟି ହେଉଛି ଆଡ଼ଜେକ୍ଟିଭ। ମୁଁ ଗରିବ ଅଟେ। ମୋ ବିଷୟରେ କିଏ ଅଧିକ ବର୍ଣ୍ଣନା କରୁଛି? କେଉଁ ଶବ୍ଦଟି ନା ଗରିବ। ମୁଁ କ'ଣ ଅଟେ ନା ମୁଁ ଗରିବ ଅଟେ। ଗରିବ ଶବ୍ଦଟି ହେଉଛି ଆଡ଼ଜେକ୍ଟିଭ। ଏ ଗରିବକୁ ଇଂଲିଶରେ ଆମେ କ'ଣ କହିଥାଉ? ପୁଅର୍। I am poor. ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖନ୍ତୁ। That red pen is mine. ସେହି ନାଲି ରଙ୍ଗର କଲମଟି ମୋର ଅଟେ। ସେଇ କଲମଟି ବିଷୟରେ କେଉଁ ଶବ୍ଦଟି ଅଧିକ ବର୍ଣ୍ଣନା କରୁଛି? ସେହି ନାଲି କଲମଟି ମୋର ଅଟେ। ସେ କଲମଟି ବିଷୟରେ ଅଧିକ ବର୍ଣ୍ଣନା କରୁଛି ନାଲି। ସେଇ ପେନ୍ଟି କ'ଣ ଅଟେ? ସେ ପେନ୍ଟି ନାଲି ରଙ୍ଗର ଅଟେ। ସେଇ ପେନ୍ ବିଷୟରେ ନାଲି ରଙ୍ଗ ଅଧିକ ରୂପରେ ବର୍ଣ୍ଣନା କରୁଛି। ନାଲି ରଙ୍ଗ ହେଉଛି ଆଡ଼ଜେକ୍ଟିଭ। That red colour pen is mine. I am sure ଆପଣ ବହୁତ ଭଲ ଭାବରେ ବୁଝି ଯାଇଥିବେ। ରାଗି, କ୍ରୋଧୀ, ଦୁଃଖିତ, ଖୁସି, ଏସବୁ ଗୋଟେ ଗୋଟେ ଆଡ଼ଜେକ୍ଟିଭ। ଆମେ କେବଳ ଏହିସବୁ ଆଡ଼ଜେକ୍ଟିଭକୁ ନେଇକି ଆଜି ବାକ୍ୟ ଗଠନ କରିବା, ଏକଦମ ବେସିକ୍ ଲେଭେଲର, ଏକଦମ ଜିରୋ ଲେଭେଲରୁ। କୌଣସି ଗ୍ରାମାରର ଟେନସନ୍ ନାହିଁ, କୌଣସି ଟେନ୍ସେସ୍ର ଟେନସନ୍ ନାହିଁ। କେବଳ ଆଡ଼ଜେକ୍ଟିଭ ଆପଣ ଜାଣି ରଖନ୍ତୁ, ସେସବୁକୁ ନେଇକି ସିମ୍ପଲ୍ ସେଣ୍ଟେନ୍ସ ଆପଣ ଗଠନ କରନ୍ତୁ। ମୁଁ ସତର୍କ ଅଟେ। I am alert. କିମ୍ବା ଆପଣ ଏହା ମଧ୍ୟ କହିପାରିବେ, I am attentive. ଏଠି ଅଲର୍ଟ ଆଉ ଆଟେଣ୍ଟିଭ୍ ହେଉଛି ଆଡ଼ଜେକ୍ଟିଭ। ମୁଁ ଜିଦିଆ ଅଟେ। I am stubborn. I am stubborn. ମୁଁ ଅସାବଧାନ ଅଟେ। I am not cautious. I am not cautious. ମୁଁ ଖାମଖିଆଲ ଅଟେ। I am careless. ବା ଆପଣ ଏହା କହିପାରିବେ, I am negligent. I am negligent. ମୁଁ ଜାଗ୍ରତ ଅଟେ। I am awake. I am awake. ମୁଁ ସୁନ୍ଦର ଅଟେ। I am beautiful. ପୁଅମାନେ ମଧ୍ୟ ଏହା କହିପାରିବେ, I am handsome. ମୁଁ ଖୁସି ଅଛି। I am happy. I am happy. ମୁଁ ଯତ୍ନଶୀଳ ଅଟେ। I am careful. I am careful. ମୁଁ ବୋକା ଅଟେ। I am foolish. I am foolish. ସେ ଆଜ୍ଞାକାରୀ ଅଟେ। He is obedient. He is obedient. ସେ ଉତ୍ସୁକ ଅଟେ। He is curious. He is curious. ସେ ମୋଟା ଅଟେ। He is fat. He is fat. ତମେ ମହାନ ଅଟ। You are great. You are great. ତମେ ସୁସ୍ଥ ଅଟ। You are healthy. You are healthy. ତମେ ଧନୀ ଅଟ। You are rich. You are rich. ତମେ ପରୋପକାରୀ ଅଟ। You are benevolent. You are benevolent. ତମେ ଭାଗ୍ୟବାନ ଅଟ। You are fortunate. You are fortunate. ତମେ ଦୋଷୀ ଅଟ। You are guilty. You are guilty. Guys, ଆପଣମାନେ ଦେଖିଲେ ଆମେ ଆଡ଼ଜେକ୍ଟିଭକୁ ନେଇକି କିପରି ବାକ୍ୟ ଗଠନ କଲେ। ଏହିପରି ଆପଣ ବହୁତ ଗୁଡ଼ିଏ ବାକ୍ୟ ଆଡ଼ଜେକ୍ଟିଭକୁ ନେଇକି ଗଠନ କରିପାରିବେ। ଏସବୁ ବହୁତ ସହଜ। ଗୋଟେ ଛୋଟ ପିଲା ବି ଆଡ଼ଜେକ୍ଟିଭକୁ ନେଇକି ବାକ୍ୟ ଗଠନ କରିପାରିବ। କେବଳ ଆପଣ ଆଡ଼ଜେକ୍ଟିଭକୁ ଜାଣି ରଖିବା ଉଚିତ। ପୁଅର୍, ରିଚ୍, ୱାଇଜ୍, ଆଡ଼ଜେକ୍ଟିଭକୁ ନେଇକି ବହୁତ ଗୁଡ଼ିଏ ବାକ୍ୟ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। That's all for today. I hope ଆପଣ ବହୁତ ଭଲ ଭାବରେ ବୁଝି ଯାଇଥିବେ ଆଉ ସିମ୍ପଲ୍ ଆଡ଼ଜେକ୍ଟିଭକୁ ନେଇକି ଆପଣ ବହୁତ ଗୁଡ଼ିଏ ବାକ୍ୟ ଗଠନ କରିପାରିବେ। Believe me, guys, you can do it. Keep learning, keep practicing. Bye bye.